ସାଙ୍ଗମାନେ ଯଦି ଆପଣମାନେ ଗୃହିଣୀ ଆଉ ଆପଣମାନେ ଘରେ ବସିକି ଚାହୁଁଛନ୍ତି ଆପଣମାନେ ଘର ଥିବା ଜିନିଷ ମାନେ କିଚେନ୍ ରୁମ୍ରେ ଥିବା ଜିନିଷରେ ଆପଣମାନଙ୍କର ସୌନ୍ଦର୍ଯ୍ୟତା ବଢ଼ାଇବା ପାଇଁ ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କ ସହିତ ଟମାଟୋରେ ବହୁତ ସୁନ୍ଦର ଗୋଟେ ଫେସ୍ ପ୍ୟାକ୍ ବନେଇକି ଦେଖାଇବି, ଯେଉଁଟା ଲଗାଇବା ଦ୍ୱାରା ଆପଣମାନଙ୍କର ଫେସ୍ ବହୁତ ସୁନ୍ଦରରେ ଗ୍ଲୋ କରିବ, ଯାହାଫଳରେ ଆପଣଙ୍କ ଫେସ୍ରେ ଥିବା ବ୍ରଣ କିମ୍ବା ଆପଣଙ୍କ ଫେସ୍ରେ ଥିବା କୁଞ୍ଚାପଣ କିମ୍ବା ଆପଣଙ୍କ ସ୍କିନ୍ ଭଲ ଭାବରେ ଗ୍ଲୋ କରୁନଥିବ, ଏସବୁ ପ୍ରୋବ୍ଲେମ୍ ଆପଣମାନଙ୍କର ଦୂରେଇଯିବ। ହେ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ରିଚା ଟିପ୍ସ ଆଣ୍ଡ ଟ୍ରିକ୍ସ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ପ୍ରଥମେ ଆପଣମାନେ ଗୋଟେ ନେଇଯିବେ ଟମାଟର, ଟମାଟର ଯେଉଁଟା ଭଲ ଭାବରେ ପାଚିଥିବ, ତ ସେଥିପାଇଁ ଆପଣମାନେ ଭଲ ପାଚିଲା ଟମାଟର ଗୋଟେ ନେବେ, ରେଡ୍ କଲର୍ ହୋଇଥିବ, ଯେମିତି ଦେଖିବାକୁ ସୁନ୍ଦର ବି ଲାଗୁଥିବ। ତ ସାଙ୍ଗମାନେ ଟମାଟର ତ ପ୍ରାୟ ସମସ୍ତଙ୍କ କିଚେନ୍ ରୁମ୍ରେ ଥାଏ, ଆଉ ତାପରେ ଆପଣମାନେ କେତେବେଳେ ନା କେତେବେଳେ ଯଦି ଟମାଟର ମାନେ ରୋଷେଇ କଲାବେଳେ ଫାଳେ ଅଧେ ବଢ଼ି ପଡ଼ୁଥିବ, ତ ତାକୁ ଆପଣମାନେ ନ ଏମିତି ନ ରଖିକି ଆପଣମାନେ ସାଙ୍ଗେ ସାଙ୍ଗେ ଇନ୍ଷ୍ଟାଣ୍ଟ ଏଇ ଫେସ୍ ପ୍ୟାକ୍କୁ ବନାନ୍ତୁ ଆଉ ଆପଣମାନେ ଲଗାନ୍ତୁ। ଦେଖିବେ ଆପଣମାନଙ୍କର ସ୍କିନ୍ ବହୁତ ସୁନ୍ଦରରେ ଗ୍ଲୋ କରିବ, ଆଉ ହ୍ୱାଇଟ୍ ହେବ, ଆଉ ସାଇନ୍ ବି ମଧ୍ୟ କରିବ। ତ ଏଇଠି ଦେଖିପାରୁଥିବେ ଗୋଟେ ଟମାଟରକୁ ମୁଁ ଭଲ ଭାବରେ ଧୋଇକି ନେଇଥିଲି, ଆଉ ତାକୁ ପ୍ରଥମେ ଏମିତି ଗୋଲା ଆକାରର ଦୁଇ ଫାଳ କରି କାଟିନେଲି, ଆଉ ଟମାଟର ଭିତରେ ଥିବା ଯେତେ ସବୁ ଜୁସ୍କୁ ବାହାର କରିନେଲି। ତ ଦେଖନ୍ତୁ, ଏଇଠି ଟମାଟର ରସ ମୁଁ ପୁରା ଭଲ ଭାବରେ ବାହାକେଇ ଦେଲି, ତ ୟାକୁ ଭଲ ଭାବରେ ଟିକିଏ ହାତରେ ଚକଟି ନେବେ, ଯାହାଫଳରେ ମଞ୍ଜିରେ ବି ଯେଉଁ ଆମର ଟମାଟର ରସଟା ଲାଗିକି ଥିବ ସେ ଭଲ ଭାବରେ ବାହାରି ପଡ଼ିବ। ତ ଆପଣମାନେ ଯଦି ଚାହିଁବେ ଏଠି ମଞ୍ଜିକୁ କାଢ଼ିପାରିବେ, ନହେଲେ ନାହିଁ କିଛି ନାହିଁ, ଆପଣମାନେ ବି ଚାହିଁଲେ ଏଥିରେ ମଞ୍ଜି ବି ଥିବ, କାରଣ ମଞ୍ଜି ବି ଥିଲେ ବି ଭଲ ଭାବରେ ଆହୁରି ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ସାହାଯ୍ୟ କରିବ। ତ ତାପରେ ଏଇଠି ଆପଣମାନେ ନେଇଯିବେ ରାଇସ୍ ଫ୍ଲୋର୍, ଯେଉଁଟାକି ହେଉଛି ଆମର ଚାଉଳ ଚୁନାର ଗୁଣ୍ଡ। ତ ସମସ୍ତେ ଘରେ ଏମିତି ପିଠାପଣା ଘରେ ଆମର ହେଉଛି ଚାଉଳ ଚୁନା, ତ ଘରେ ସମସ୍ତଙ୍କର ଥିବ। ଏଇଟା ହେଉଛି ଅରୁଆ ଚାଉଳର ଚୁନା, ଯେଉଁଟାକି ଅରୁଆ ଚାଉଳକୁ ଆପଣମାନେ ଚୁନା କରିକି ନେଇପାରିବେ। ଏଠି ମୁଁ ଗୋଟେ ଚାମଚ ଅରୁଆ ଚାଉଳର ଚୁନା ଦେଲି, ଆଉ ଗୋଟେ ମାନେ ହାଫ୍ ଚାମଚ ପାଖାପାଖି ମୁଁ ଏଠି ଆଲୋଭେରା ଜେଲ୍ ନେଇଗଲି। ତ ଆପଣମାନେ ଯଦି ଆଲୋଭେରା ଜେଲ୍ ଘରେ ଅଛି ଭଲ କଥା, ନହେଲେ ଏମିତିରେ ବି ଗାଁମାନଙ୍କରେ ଘରେ ସମସ୍ତେ ଗାଁ ହେଉ ବାହାରେ ହେଉ ଯିଏ ଯେଉଁଠି ବି ରହୁଛି ସମସ୍ତେ କୁଣ୍ଡରେ କିମ୍ବା ଗଛରେ ବାରିପଟେ ଆପଣମାନେ ସମସ୍ତେ ଲଗାଇଥାନ୍ତି ଆଲୋଭେରା। ତ ଆଲୋଭେରାରୁ ଖଣ୍ଡା ଆଣନ୍ତୁ, ଆଉ ତା ଭିତରେ ହ୍ୱାଇଟ୍ ଅଂଶଟାକୁ ନେଇଯାଆନ୍ତୁ। ତାପରେ ଆପଣମାନେ ଏଇଠି ଆମର ଯେଉଁ ପ୍ୟାକ୍ଟି ବନେଇବା ପାଇଁ ଆଉ ଯେତିକି ପାଣି ଟିକେ ଦରକାର ପଡ଼ିବ, ତ ପାଣି ଆପଣମାନେ ନ ନେଇକି ସେଇ ଜାଗାରେ ଗୋଲାପ ଜଳ ହିଁ ନେଇପାରିବେ। ଯଦି ଆପଣଙ୍କ ପାଖରେ ଗୋଲାପ ଜଳ ଅଛି ନେଇପାରିବେ, ଯଦି ଆପଣଙ୍କ ପାଖରେ ଗୋଲାପ ଜଳ ନାହିଁ କିଛି କଥା ନାହିଁ, ଆପଣମାନେ ଏଠି ପାଣି ବି ମଧ୍ୟ ଆଡ଼୍ କରିପାରିବେ, ଆଉ ପାଣି ନେବେ ଯେଉଁଟା ଆପଣଙ୍କର ଫିଲ୍ଟର ପାଣି ହୋଇଥିବ, ଭଲ ପାଣି ହୋଇଥିବ। ତ ତାପରେ ଏସବୁକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ତ ଦେଖିଲେ ଆପଣମାନେ ଫେସ୍ ପ୍ୟାକ୍ ବନେଇବା ବହୁତ ସହଜ, ଆଉ ଆପଣମାନଙ୍କର କିଚେନ୍ ରୁମ୍ରେ ଥିବା ଜିନିଷରେ ହିଁ ଆପଣମାନେ ବନେଇ ପାରିବେ, ଆଉ ଆପଣମାନଙ୍କୁ ବି ବେଶୀ ଦାମିକା ଦେଇକି କିଣିକି ଆଣିବାକୁ ପଡ଼ିବନି। ଆପଣମାନେ ଘରେ ରୋଷେଇ କରୁଥିବେ ଫାଳେ ଅଧେ ବଳିଗଲେ ବି ଆପଣମାନେ ଟମାଟରରେ ଏମିତି ବନେଇ ପାରିବେ, ଆଉ ଚାଉଳ ଚୁନା ତ ସମସ୍ତେ ପ୍ରାୟ ଘରେ ବନେଇକି ରଖିଥାନ୍ତି, ଆଉ ସେଥିରୁ ଗୋଟେ ଚାମଚ ନେଇକି ଆସନ୍ତୁ ଭାରି, ଦେଖିବେ ଆପଣଙ୍କ ଫେସ୍ ପୁରାପୁରି ଭଲ ଭାବରେ ଗ୍ଲୋ କରିବ। ତ ଆପଣମାନେ ସମସ୍ତେ ଗୃହିଣୀ, ତ ଆପଣମାନଙ୍କର ନିଜର ସୌନ୍ଦର୍ଯ୍ୟ ପାଇଁ ବି ଆପଣଙ୍କୁ କିଛି ନା କିଛି ଟାଇମ୍ ଦେବାକୁ ପଡ଼ିବ। ତ ସେଥିପାଇଁ ପ୍ରଥମେ ଆପଣମାନେ କ'ଣ କରିବେ, ସବୁ କାମ ସରିଗଲା ପରେ ଆପଣଙ୍କ ପାଇଁ 5 ମିନିଟ୍ ବାହାର କରିବେ, ଆଉ ଏହି 5 ମିନିଟ୍ରେ ଆପଣମାନେ ଏମିତି ଘରେ କିଚେନ୍ ରୁମ୍ରୁ ସବୁ ସବୁ ଜିନିଷ ଆଣିକି ଆପଣମାନେ ଏ ପ୍ୟାକ୍କୁ ବନାନ୍ତୁ। ବନେଇ ସାରିଲା ପରେ ଆପଣମାନେ ୟାକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ସ୍କିନ୍ ପୁରା ଏତେ ସୁନ୍ଦର ଗ୍ଲେଜ୍ କରି ଆପଣଙ୍କୁ ପାର୍ଲର୍ ଯିବାକୁ ପଡ଼ିବନି। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଆପଣମାନେ ୟାକୁ କ'ଣ କରିବେ, କିପରି ଭାବରେ ଆପ୍ଲାଏ କରିବେ, ଆପ୍ଲାଏ କରିବା ବହୁତ ସହଜ। ତ ସେଥିପାଇଁ ଗୋଟେ ପ୍ଲେଟ୍ରେ ଆପଣମାନେ ନେଇଯିବେ କିଛି କଞ୍ଚା କ୍ଷୀର, ଯେଉଁଟାକି ଆପଣମାନେ କଞ୍ଚା କ୍ଷୀର ନେବେ, ଜମା ବି ସିଝା କ୍ଷୀର ନେବେନି। ଆଉ ଯଦି ଆପଣମାନେ ଘରେ ଅଛନ୍ତି ଗାଈ କ୍ଷୀର ଯଦି ଆସୁଛି ତ ବହୁତ ହିଁ ଭଲ ରହିବ, ନହେଲେ ଆପଣମାନେ ପ୍ୟାକେଟ୍ କ୍ଷୀର ବି ନେଇପାରିବେ। ସାଙ୍ଗମାନେ, ଆପଣମାନେ କ୍ଷୀରକୁ ଗରମ କରିବା ପୂର୍ବରୁ ଗୋଟେ ଚାମଚ କ୍ଷୀର ଆପଣମାନଙ୍କ ପାଇଁ ବାହାର କରି ରଖିଦେଇଥାନ୍ତୁ, ତ ଆପଣମାନଙ୍କୁ ଟାଇମ୍ ମିଳିଲା ପରେ ଆପଣମାନେ ସେଇ କ୍ଷୀରକୁ ନେଇକି ଆପଣମାନଙ୍କ ଫେସ୍ରେ ଏମିତି ଲଗାଇକି କ୍ଲିନ୍ କରିନିଅନ୍ତୁ, କାରଣ ଆପଣମାନଙ୍କ ଫେସ୍କୁ କ୍ଲିନ୍ କରିବା ପାଇଁ କ୍ଲିନ୍ଜର୍ ହିସାବରେ କ୍ଷୀର ହିଁ ବେଷ୍ଟ ରହିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମେ ସଜେଷ୍ଟ କରିବି ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଷୀରରେ ଏଇ ଟାଇପ୍ର ଧୋଇକି ହାଲକା ହାଲକା ମସାଜ କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ସ୍କିନ୍ ଭଲ ଭାବରେ ସଫା ହୋଇକି କ୍ଲିନ୍ ହୋଇଯିବ, ଆଉ ତାପରେ ଆପଣମାନେ ବନେଇକି ରଖିଥିବା ଫେସ୍ ପ୍ୟାକ୍କୁ ଲଗାଇଦେବେ ଇନ୍ଷ୍ଟାଣ୍ଟ। ତ ଦେଖନ୍ତୁ, ଏଠି ତୁଳା ସାହାଯ୍ୟରେ ଆପଣମାନେ ନେଇକି ଏମିତି ମୁହଁକୁ କ୍ଷୀର ସାହାଯ୍ୟରେ ଧୋଇପାରିବେ, ନହେଲେ ଆପଣମାନେ ହାତରେ ବି ଲଗାଇକି ମୁହଁକୁ ଭଲ ଭାବରେ ଚାରିଆଡ଼େ ଲଗାଇ ନେବେ କ୍ଷୀର। ତାପରେ ଆପଣମାନେ କ'ଣ କରିବେ, ମୁହଁକୁ ଭଲ ଭାବରେ ପାଣିରେ ସଫା ପାଣିରେ ଧୋଇ ନେବେ, ନର୍ମାଲ୍ ପାଣିରେ ଧୋଇବେ। ଧୋଇ ସାରିଲା ପରେ ଆପଣମାନଙ୍କ ଫେସ୍ରେ ଏବେ ଆପଣମାନେ ଯେଉଁ ଫେସ୍ ପ୍ୟାକ୍ ବନେଇକି ରଖିଲେ ଟମାଟର ଆଉ ଆମର ଚାଉଳ ଚୁନାର, ତ ତାକୁ ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଏଇଠି ମୁଁ ଆଉ ଗୋଟେ ଜିନିଷ କହୁଛି, ଆପଣମାନେ ଯେତେବେଳେ ଆପ୍ଲାଏ କରିବେ ଏମିତି ହାଲକା ହାଲକା ସର୍କୁଲେସନ୍ ମୁମେଣ୍ଟରେ ମସାଜ କରିକି ଆପଣମାନେ ହାଲକା ହାଲକା ଲଗାଇବେ, ବେଶୀ ବି ରଗଡ଼ିବେନି, କାରଣ ସଫ୍ଟ ସ୍କିନ୍ ମୁହଁଟା ଥାଏ, ତ ସେଥିପାଇଁ ଆପଣମାନେ ହାଲକା ହାଲକା ଲଗାଇବେ। ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ ଆଲୋଭେରା ଜେଲ୍ ନାହିଁ କିମ୍ବା ଆଲୋଭେରାର ଗଛ ବି ଘରେ ନାହିଁ କି ଗୋଲାପ ଜଳ ନାହିଁ, ଆପଣମାନେ ୟାକୁ ଖାଲି ଟମାଟର ରସ ଆଉ ଚାଉଳ ଚୁନାରେ ବି ମଧ୍ୟ ବନେଇ ପାରିବେ। ତ ଦେଖନ୍ତୁ, ଏସବୁକୁ ଭଲ ଭାବରେ ଏମିତି ଆପଣମାନେ ଘଷିକି ଲଗାଇ ନେବେ ଫେସ୍ରେ, ଆଉ ଯଦି ବି ଚାଉଳ ଚୁନା ନାହିଁ, ଚାଉଳ ଚୁନା ବଦଳରେ ଆପଣମାନେ ଅଟା କିମ୍ବା ବେସନ ବି ଏଇଠି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏସବୁକୁ ଆପଣମାନେ ଫେସ୍ ପ୍ୟାକ୍କୁ ଭଲ ଭାବରେ ମୁହଁରେ ଏମିତି ଘଷିକି ଲଗାଇ ନେବେ,
तो देखिपारे ये भल भाव में लगे सारापर आपे या शुखापी छाड़देवे। तो यही टाइप आपने मसाज करके दुई मिनट पाखापाखि लगे जहाँफल आपण स्किन जिते सब डस्ट थी स्किन जिते बार जिते बड़े डस्ट हो कि ऑयली अधिका थाए तो आपण फेस व्रण आसी जाए तो से आपको स्क्रबर हिसाब से एमती जिते बड़े मंथी मंथी आपने मुहर में लगे ना आपण स्किन भल भाव क्लीन हो तो से ऑयली बेसी एक्स्ट्रा रही कि आपर व्रण उठी कि आपण मुह के कला पड़ी। तो देखो ये मुझे 10 मिनट रखीदी आ 10 मिनट पर सुखीगला मुझे हाल्का हाल्का पुणी मसाज करके भल भाव में पानी से धोई नेली। नॉर्मल पानी से धोबे आपति ना कि बेसी गरम पा कि थंडा पा नॉर्मल पानी आपने धोई ने। तो ये देखिपारे मुझे धोई सारापर हाथा के सुंदर मानते जमी पूरा चकचक कर थे लगे जो इतनी आपजल्ट पाई आपने सप्ताह या दुई थर कि तीन थर मानते जमी आपको टाइम मिले दिदिन को थे लेखा आपड़ी लगेबे ना तो आपको फेस पूरा पूरी क्लीन हवा सहित तो ह्वैट हे ग्लो कर व्रण आपर जमा भी फेस रे गोटे भी उठेनि। तो सांग मैंने जाची समस्ते गृहिणी मानक टाइम अभाव थाए कारण गृहिणी मैंने सब वे घर कम बिजि रुहति आने टाइम बाहर करें कौटी की जाकि पार्लर हो कि कौटी की जाकि फेस को ग्लो करवाई तो से आपने घर थी जिनस रोसे कर जिनस फेस पैक बनातु आपने दि दिन में थे लेखे यूज करूँ देखिए आपण फेस एत सुंदर ग्लो एत सुंदर साइन सहित एत गोरा हेबो आउ फेस पूरा टाइट रहिबो जहाँफल आपण मानक किसी भी दरकार पड़ोनी पार्लर जावाई। तो एमती आपसे कला टाइम जब टमाटर बढ़ी जाऊँच कि टमाटर अच्छी तक खंडे काटिके नहीं आसतु आई टाइप फेस पैक बनातु आपण मैंने दि दिन में थे या यूज करूँ या आपने डेली कंटिन्यू रखिकी करूँ देखिए आपर स्किन एत सुंदर ग्लेज कर कहीं आपण मानक आपर एज भी जमा जापरें। तो आशा करिप्सटे आपको पसंद लगी आपने को यूज करूँ आपर मतामत किपर रहा मत कमेंट सेक्शन में जनातु आपने के एरिया देखुं मत कमेंट सेक्शन में जन जाणी खुशी लगे आ नुआ नुआ भिड बनवाई मोटेसन मिल पार आपको जब भिड भल लगी भिड को लाइक करेंगे अन्य मानक सहित सेयार करेंगे और चैनल नुआ थे चैनल को सब्सक्राइब करदे। तो आशा करिप्सटी भल लगी आज भिड को मुझे रखिली रही नमस्कार जय जगन्नाथ।